तिरले मारांग गुरु सानाम को सागुन दाराम और एड़ी एड़ी जोहार। मान्यवर विधायक पाटणा श्रीयुक्त अखिल चंद्र नायक महोदय, मान्यवर विधायक तेलकुई डॉक्टर फकीर मोहन नायक महोदय, मान्यवर विधायक सारसकणा श्रीयुक्त भादव हांसदा महोदय, मान्यवर विधायक रायरंगपुर श्रीयुक्त जलेन नायक महोदय, मान्यवर विधायिका बांगरीपोसी सुश्री संजली मुर्मू महोदया, पूर्वतन विधायक श्रीयुक्त चंद्रा सोरेन महोदय, चेयरमैन दिसम जाहेरगाड़ कमिटी श्रीयुक्त तहसीलदार हांसदा महोदय, एठी उपस्थित थिबा केन्दुझरर समस्त वरिष्ठ नागरिक, बुद्धिजीवी, गणमाध्यमर प्रतिनिधि, विभिन्न सरकारी और बेसरकारी अनुष्ठान कर्मकर्ता एवं मोर अति प्रिय केन्दुझर जिलावासी। तेहें दो सानाम को लगी मिद गौरव अक्त करा सानताड़ी पारसी सावहेद रेना सिलसुआ रे ऑलचिकी उछान रेना साय शर्मा पुरा महारे नडे मेना बन सानाम सानताड़ी बहा मिसे को अड़ी अड़ी साहा सारीगे तेहें अब मिद नागमिया अक्तरया सखी लगी तेगे सानाम अब तो मिट्टन एनामिया ऑलचिकी साई शर्मा पुरा मानांग दो मिद हड़ा मने तया सारहाव गे बांग कना नोआ दो मिद हड़ा पारसी आरिचाली और अस्मिता रेया मिद उपरुम कना और तेहें ऑलचिकी लिपि दो पंडित रघुनाथ मुर्मुआ एनेम और नवा दिशा कना। नागाम दो जतो अक्तो रेगे मेनाआ चेदाग से हुनर रेया नागाम दो तेहें रेया नितो साव जोड़ाव मेनाआ। पंडित रघुनाथ मुर्मू जहां दो नागाम रे ऑल आकाना उनी दो ऑलचिकी लिपि सिरजनिया कनाय। सरीगे ऑलचिकी और गुरु गमके दो मिद साय पराव आकाना। पंडित मुर्मू दो सिरजनिया कनाय ऑलचिकी लिपि दो उछन केदाय उनिया ऑलचिकी तैयार दो मिद ओड़े रेया भेगार दो बांग ताहे कना। उनी दो मिद आरिचाली उतनाव रेया दो नवा कुकमु कान ताया। उनिया ज्ञान और पांडिया ते सावहेद ड्रामा पालन चिकी पुथी और हर सेरेंग एमान अड़ीगान पतब किन अल लेदा। अकिना सचेत चेतानते सावता रे सिरजन काते अड़ी मारांग आलांग तिकिन अरले ताहें दो। 1925 शर्मा रे सानताड़ी पारसी रेना ऑलचिकी लिपि तैयार काते उनी नागाम ए बनाव केदा। सानताड़ी पारसी दो साजाव ले ताहेद और आयमा गार सेरेन ड्रामा और पतब ऑलचिकी ते ऑल ले ताहेद। ओडिशा, पश्चिम बांग्ला और बिहार रेया सानताल प्रदेश रे सेन काते उनी दो ऑलचिकी रेया पासनाव लगी ଏ କୁରୁମୁଟୁ ଲେଦା। ଆଜି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଦ୍ୱାରା ଉଦ୍ଭାବନ କରାଯାଇଥିବା ସାନ୍ତାଳୀ ସ୍କ୍ରିପ୍ଟର, ସାନ୍ତାଳୀ ସ୍କ୍ରିପ୍ଟ ଅଲ୍ ଚିକିର ଯେଉଁ ଉଦ୍ଭାବନ କରାଯାଇଥିଲା, ତାହାର ଆଜି 100 ବର୍ଷ ପୂର୍ତ୍ତି ପାଳନ କରାଯାଉଅଛି। 1925 ମସିହାରେ ପଣ୍ଡିତ ରଘୁନାଥ ମୁର୍ମୁ ଅନେକ ଅଧ୍ୟବସାୟ କରି, ସଂଘର୍ଷ କରି ସାନ୍ତାଳୀ ଭାଷା, ତାହାର ସମସ୍ତ ସାହିତ୍ୟ, ଲିଟରେଚର ଥାଇ ସୁଦ୍ଧା ସେ ସ୍କ୍ରିପ୍ଟ ନଥିବା କାରଣରୁ ତାକୁ ଲେଖିବା ପାଇଁ ଅନେକ କଷ୍ଟ ହେଇଥିଲା ସାରି ସାନ୍ତାଳୀ ସମାଜକୁ। ଏବଂ ଆଜି ତାଙ୍କର ଏ ଉଦ୍ଭାବନ, ତାଙ୍କର ସଂଘର୍ଷ ଆଜି ଆମ ପାଇଁ, ସାରା ବିଶ୍ୱ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଆଣିଦେଇଛି, ଯେଉଁଥିପାଇଁ କି ଏ ସାରା ଓଡ଼ିଶାର, ସାରା ଭାରତବର୍ଷର, ସାରା ବିଶ୍ୱର ଯେଉଁଠି ବି ସାନ୍ତାଳୀ ଲୋକମାନେ ଅଛନ୍ତି, ସମସ୍ତେ ଆଜି ନିଜ ସାନ୍ତାଳୀ ଭାଷାରେ, ନିଜ ସାନ୍ତାଳୀ ଭାଷାର ସ୍କ୍ରିପ୍ଟରେ ଆଜି ସେମାନେ ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି ଏବଂ ଆଜି ତାଙ୍କର ନିଜର ଭାବର ଆଦାନ ପ୍ରଦାନ କରିପାରୁଛନ୍ତି। ଇଏ ବଡ଼ ଗୋଟିଏ ବଡ଼ ସୌଭାଗ୍ୟର କଥା। ସାନ୍ତାଳୀ ସାହିତ୍ୟର ପ୍ରଚାର ପାଇଁ ସେ ଅନେକ ଯୋଜନା କରିଥିଲେ। ଆଉ ସେଥିପାଇଁ ସେ ସାଗେନ ସାକାମ ନାମକ ଏକ ସାପ୍ତାହିକ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ତାଙ୍କ ପ୍ରେରଣାରେ ବାବା ତିଲକା ମାଝୀ ପାଠାଗାର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସାନ୍ତାଳୀ ସମାଜର ସାମାଜିକ, ଶିକ୍ଷାଗତ, ସାଂସ୍କୃତିକ ଉନ୍ନତି ପାଇଁ ସେ ଏକ ଆଦିବାସୀ Socio Educational and Cultural Association, ASECA, ସେ ଗଠନ କରିଥିଲେ। ତାଙ୍କର ଆହ୍ୱାନ ଥିଲା, "ᱚᱞ ᱢᱮᱱᱟᱜ ᱛᱟᱢᱟ, ᱨᱚᱲ ᱢᱮᱱᱟᱜ ᱛᱟᱢᱟ, ᱫᱷᱚᱨᱚᱢ ᱢᱮᱱᱟᱜ ᱛᱟᱢᱟ, ᱟᱢᱦᱚᱸ ᱢᱮᱱᱟᱢ᱾ ᱚᱞ ᱨᱮᱢ ᱟᱫᱞᱮᱨᱮ, ᱨᱚᱲᱮᱢ ᱟᱫᱞᱮᱨᱮ, ᱫᱷᱚᱨᱮᱢ ᱟᱫᱞᱮᱨᱮ, ᱟᱢᱦᱚᱸ ᱟᱫᱚᱜ।" ତା ଅର୍ଥ ହେଉଛି, ଲିପି ଥିବାରୁ ଭାଷା ରହିଛି ଆଉ ଧର୍ମ ଥିବା ହେତୁ ତମେ ରହିଛ। ଲିପି ହଜିଲେ ତୁମର ଭାଷା ହଜିବ ଏବଂ ଧର୍ମ ହଜିଲେ ତୁମେ ମଧ୍ୟ ହଜିଯିବ। ଏଣୁ ଏଭଳି ତାଙ୍କର ଏ ଯୋଉ ଏ ସମାଜକୁ ସମ୍ପୂର୍ଣ୍ଣ ଭାବରେ ଏ ଧରାଧାମରେ, ପୃଥିବୀରେ ବଞ୍ଚି ରଖିବା ପାଇଁ ସେ ଯୋଉ ଅଦମ୍ୟ ସାହସ ଦେଖେଇଥିଲେ, ଉଦ୍ୟମ କରିଥିଲେ, ଆଉ ତାଙ୍କ ଯୋଗୁଁ କେବଳ ସାନ୍ତାଳୀ ସମାଜକୁ ନୂଆ ପରିଚୟ ମିଳିଥିଲା, କେବଳ ତାଙ୍କୁ ମିଳିଥିଲା ତା ନୁହଁ, ଏଥିପାଇଁ ଏହା ସହିତ ମଧ୍ୟ ଅନ୍ୟାନ୍ୟ ଆମ ଯେତେ ଆଦିବାସୀ ଭାଷା ଅଛି, ଯେତେ ଆଦିବାସୀ ସମାଜ ଅଛି, ସମସ୍ତଙ୍କୁ ମଧ୍ୟ ସେ ନିଜସ୍ୱ ଲିପି ବିକଶିତ କରିବାର ଯୋଉ ସଫଳ ନେତୃତ୍ୱ ଦେଇପାରିଥିଲେ, ଅନ୍ୟମାନଙ୍କୁ ମଧ୍ୟ ଏକ ରାସ୍ତା ସେ ଦେଖେଇଥିଲେ ବା ପ୍ରଦର୍ଶନ କରିପାରିଥିଲେ ଯେ ତମେ ମଧ୍ୟ ଏଇଭଳି ଭାବରେ ନିଜ ଭାଷାର ଲିପି ବା ସ୍କ୍ରିପ୍ଟ ତମେ ଉଦ୍ଭାବନ କରିପାରିବ ଏବଂ ପ୍ରତିଷ୍ଠା କରି ନିଜ ଜାତିକୁ ଆଗକୁ ନେଇପାରିବ। ସେ କେତେ ବଡ଼ କାମ କରିଥିଲେ, ମୁଁ ଏବେ ଆମର ସମସ୍ତ ଅତିଥିମାନଙ୍କ ସାଙ୍ଗରେ କଥା ହେଉଥିଲି। ସତରେ ଏ ବାସ୍ତବରେ ଯଦି ଆମେ ଏହାକୁ ଆଜି ଯଦି ଆମେ ତା ଉପରେ ସର୍ଭେ କରିବା, ରିପୋର୍ଟ ପ୍ରସ୍ତୁତ କରିବା, ତାହେଲେ ଯଦି ଦେଖିବା, ତାହେଲେ ମୁଁ ଭାବୁଛି ଇଏ ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ପଣ୍ଡିତ ରଘୁନାଥ ମୁର୍ମୁ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ। ଏ ସାନ୍ତାଳୀ ସମାଜ ପାଇଁ, ସାନ୍ତାଳୀ ଭାଷା ପାଇଁ, ସାନ୍ତାଳୀ ସ୍କ୍ରିପ୍ଟ ପାଇଁ ସେ ଯୋଉ ଆଜି ଉଦ୍ଭାବନ କରି ଯାଇଛନ୍ତି, ସାରା ବିଶ୍ୱରେ ବିରଳ ଏଭଳି ବ୍ୟକ୍ତିତ୍ୱ କେହି ନାହିଁ, ଯିଏକି ଏଭଳି ଆଜି ଅଲଚିକିକୁ ଆଜି ଆମ ସାମ୍ନାରେ ଆଣିକି ଦେଇକିରି ଆମ ଏ ସମାଜକୁ ଆଜି ବଳିଷ୍ଠ ନେତୃତ୍ୱ ଦେଇପାରିଛନ୍ତି। ଯେତେବେଳେ ସମ୍ମାନର କଥା ଆସେ, ଆମ ମୟୂରଭଞ୍ଜ ମାଟିର ଜଣେ ସାନ୍ତାଳୀ ପରିବାରର ଝିଅ ବହୁ ବାଧାବିଘ୍ନ ସତ୍ତ୍ୱେ ଆଜି ଦେଶର ସେ ଆଜି ପ୍ରଥମ ନାଗରିକ ହୋଇଛନ୍ତି। ମହାମହିମ ରାଷ୍ଟ୍ରପତି ପଦରେ ଦେଶକୁ ଗୌରବାନ୍ୱିତ କରୁଛନ୍ତି। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଜନଜାତି ଝିଅ, ପ୍ରତ୍ୟେକ ମହିଳାଙ୍କର ପାଇଁ ସେ ହେଉଛନ୍ତି ପ୍ରେରଣାର ଉତ୍ସ। ଏଇ କିଛି ଦିନ ତଳେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନ ଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାନ୍ତାଳୀ ଭାଷାରେ ଭାରତର ସମ୍ବିଧାନକୁ ଉନ୍ମୋଚନ କରିଛନ୍ତି ଏଇ କିଛି ଦିନ ପୂର୍ବରୁ। ଅତି ଗୌରବର କଥା, ଆଜି ଏକ ଆଦିବାସୀ ଭାଷା ସାନ୍ତାଳୀ ଭାଷାରେ ଆଜି ଆମେ ଆମ ଭାରତର ସମ୍ବିଧାନକୁ ଆମେ ଅନୁବାଦ କରିପାରିଛନ୍ତି ଏବଂ ଆଜି ଆମ ସାନ୍ତାଳୀରେ ଅନୁବାଦ କରିବାର ଯେଉଁ ଗୌରବ ହାସଲ କରିଛନ୍ତି ଆମେ, ଆଉ ଆମର ମହାମହିମ ରାଷ୍ଟ୍ରପତି ଆଜି ତାକୁ ଉନ୍ମୋଚନ କରିଛନ୍ତି। ଆଉ ଆମେ ସମସ୍ତେ ସମ୍ବିଧାନ ବିଷୟରେ ସମସ୍ତ କଥାକୁ ଆମେ ସାନ୍ତାଳୀ ଭାଷାରେ ଆମେ ପଢ଼ିକିରି ସମସ୍ତ କଥା ଜାଣିପାରିବା। ସମସ୍ତ ସାନ୍ତାଳୀ ଲୋକଙ୍କର ପାଇଁ ଏହା ଆନନ୍ଦର ଗୌରବର ବିଷୟ ଯେ ଅଲଚିକି ଲିପିରେ ଲିଖିତ ଭାରତର ସମ୍ବିଧାନ ଏବେ ସାନ୍ତାଳୀ ଭାଷାରେ ଆଜି ସାରା ଭାରତ ବର୍ଷରେ ଆଜି ଉପଲବ୍ଧ ହେଇଛି। ଆଉ ଏହାକୁ ନିଜ ଭାଷାରେ ସମ୍ବିଧାନ ପଢ଼ିବା, ବୁଝିବା ପାଇଁ ଏହା ନିଶ୍ଚିତ ଭାବରେ ସକ୍ଷମ ହେବ। 2003 ମସିହାରେ ଭାରତ ରତ୍ନ, ଭାରତ ବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ତାଙ୍କର ରାଜତ୍ୱ କାଳରେ ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ, ସାନ୍ତାଳୀ ସମାଜ ତରଫରୁ ଯେତେବେଳେ କେନ୍ଦ୍ର ସରକାର ନିକଟରେ ଦାବି କରାଯାଇଥିଲା ଯେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଅନୁସାରେ ଆମର ଅଧିକାର ଅଛି ସାନ୍ତାଳୀ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ, ଏବଂ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଭାରତ ବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ, ସେ ଓଡ଼ିଶାରେ, ଏଇ ଭାରତ ବର୍ଷରେ ଏ ସାନ୍ତାଳୀ ଭାଷାକୁ ଓଡ଼ିଶା ସମେତ ଭାରତ ବର୍ଷର ଅନେକ ରାଜ୍ୟରେ ଅନେକ ଭାଷା, ଅନେକ ଲୋକ ସାନ୍ତାଳୀ ଭାଷାରେ କହୁଥିବା କାରଣରୁ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ବିହାର, ତା ସହିତ ଆସାମ ଏବଂ ଅନେକ ରାଜ୍ୟରେ ସାନ୍ତାଳୀ ଭାଷା ଆଦିବାସୀ ବହୁଳ ଭାବରେ ତାହା ସାନ୍ତାଳୀ ଭାଷାରେ ଭାଷାର ଆଦାନ ପ୍ରଦାନ ହେଉଥିବା କାରଣରୁ ଏ କଥାକୁ ସେ ଗୁରୁତ୍ୱ ଦେଇଥିଲେ ଏବଂ 2003 ମସିହାର ଡିସେମ୍ବର ମାସ ଏ 22 ତାରିଖରେ ପାର୍ଲାମେଣ୍ଟରେ ତାକୁ ସେ ମାନ୍ୟତା ପ୍ରଦାନ କରିଥିଲେ। ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବହୁତ ବଡ଼ ଐତିହାସିକ ମୁହୂର୍ତ୍ତ ଥିଲା ଏବଂ ଗୌରବର ଦିନ ଥିଲା। ଆଜି ଆମେ ସେଇଥିପାଇଁ ଗର୍ବ ଅନୁଭବ କରୁଛନ୍ତି ଯେ ସାନ୍ତାଳୀ ଭାଷାର ଅଲଚିକି ଆମର ସ୍କ୍ରିପ୍ଟ ଆଜି ସରକାରୀ ଭାଷାର ମାନ୍ୟତା ପାଇପାରିଛି। ଆଜି ଯେତେବେଳେ ଆମେ ସବୁଠି ସମାବେଶୀ ସମାଜର ବିକାଶ ବିଷୟରେ ଆଲୋଚନା କରୁଛୁ, ଆଉ ସେତେବେଳେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଦୃଷ୍ଟିକୋଣ ପାଇଁ ଆଜି ବି ଆମେ ତାଙ୍କ ପାଇଁ, ତାଙ୍କର ପଥପ୍ରଦର୍ଶକ ହିସାବରେ ଆଜି ଆମେ ତାଙ୍କୁ ଗ୍ରହଣ କରୁଛନ୍ତି। ସେ କେବଳ ଜ୍ଞାନ ଶିକ୍ଷାର ଅନୁଷ୍ଠିତ ନୁହନ୍ତି, ସେ ଜଣେ ଏପରି ବ୍ୟକ୍ତିତ୍ୱ ଯେ ଏ ଭୂମିର ଅନ୍ତସ୍ଥ ମୂଲ୍ୟବୋଧକୁ ଉଜାଗର କରିଛନ୍ତି। ପୂର୍ବ ସରକାର 24 ବର୍ଷ ମଧ୍ୟରେ ଥରେଟିଏ ବି ପଣ୍ଡିତ ମୁର୍ମୁଙ୍କୁ ସମ୍ମାନ ଜଣାଇ ତାଙ୍କ ଜୟନ୍ତୀ ତାଙ୍କ ଜନ୍ମ ମାଟିରେ ପାଳନ କରିନଥିଲେ, ଥରେଟିଏ ବି କରିନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ଆମେ ଗତ ବର୍ଷ ଯେତେବେଳେ ଅଲଚିକି ଭାଷାର 100 ବର୍ଷ, ଏ ଉଦ୍ଭାବନର 100 ବର୍ଷ ପୂରଣ ହେଲା, ଆଉ 100 ବର୍ଷ ପୂରଣ କରିବା ପାଇଁ, 100 ବର୍ଷ ପୂରଣର ଉତ୍ସବ ପାଳନ କରିବା ପାଇଁ ଆମେ ଯେତେବେଳେ ଏ ଉତ୍ସବକୁ ପ୍ରସ୍ତାବ ଆସିଲା, ଆମର କାନଫରେନ୍ସରେ ଥିବା ଅନେକ ସଂଗଠନ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଦାୟାଦ ଯେଉଁମାନେ ଅଛନ୍ତି, ସେମାନେ ଏକ କମିଟି କରିଥିଲେ। ଦୁଇ ତିନୋଟି କମିଟି କରିକିରି ସେମାନେ ଯେତେବେଳେ ପ୍ରସ୍ତାବ ଦେଲେ ଯେ ଏହାକୁ ଆମେ ବହୁତ ବଡ଼ ଆକାରରେ ଗୋଟିଏ ରାଇରଙ୍ଗପୁରରେ ଏ ଉତ୍ସବକୁ ପାଳନ କରିବା ପାଇଁ, ସାରା ଭାରତ ବର୍ଷର ସାନ୍ତାଳୀ ସମାଜର ସମସ୍ତ ନେତା ପ୍ରତିନିଧି, ଦିଶମ ଜାହେରର ସମସ୍ତ ନେତୃବୃନ୍ଦ ଆସିବେ, ଯୋଗ ଦେବେ, ଏମିତି କାର୍ଯ୍ୟକ୍ରମ ଥିବା ପରିପ୍ରେକ୍ଷୀରେ ମୋ ପାଖକୁ ଆସିଲା ପରେ କେନ୍ଦୁଝରରୁ, ମୟୂରଭଞ୍ଜରୁ ସମସ୍ତେ ପ୍ରସ୍ତାବ ରଖିଲେ ଯେ ଏହାକୁ ବହୁତ ବଡ଼ ଆକାରରେ ଆମକୁ କରିବା ପାଇଁ ପଡ଼ିବ। ଏବଂ ମୁଁ ମଧ୍ୟ ସମ୍ମତି ପ୍ରଦାନ କଲି ଯେ ପଣ୍ଡିତ ରଘୁନାଥ ମୁର୍ମୁ ହେଉଛନ୍ତି ଆମ ଓଡ଼ିଶାର ଜଣେ ବରପୁତ୍ର। ସେ ଓଡ଼ିଶାର ଜଣେ ବରପୁତ୍ର ଏବଂ ସାନ୍ତାଳୀ ଭାଷାର ଅଲଚିକି ସ୍କ୍ରିପ୍ଟକୁ ଯିଏ ଜୀବନାଶ ଦେଇଛନ୍ତି, ଯିଏ ଉଦ୍ଭାବନ କରିଛନ୍ତି, ଯିଏ ପ୍ରତିଷ୍ଠା କରିଛନ୍ତି, ଆଉ ସେଇ ବରପୁତ୍ରଙ୍କର ସମ୍ମାନାର୍ଥେ ସିଏ ଯୋଉ ଅଲଚିକି ସ୍କ୍ରିପ୍ଟ ବାହାର କରିଛନ୍ତି, କରିଥିଲେ 1925 ମସିହାରେ, 2025 ମସିହା ଯେତେବେଳେ ଆଜି 100 ବର୍ଷ ପୂରଣ ହେଲା ଏ ସାନ୍ତାଳୀ ସ୍କ୍ରିପ୍ଟର, ସେ ସମୟରେ ଆମେ କାହିଁକି ଗୋଟିଏ ଦିନ ତାଙ୍କର ଉତ୍ସବକୁ ପାଳନ କରିବା, 100 ବର୍ଷ ପାଳନ କରିବା? ଆମେ ବର୍ଷ ତମାମ ଆମେ ତାଙ୍କର 100 ବର୍ଷ, ଏଇ ବର୍ଷ ତମାମ 100 ବର୍ଷ ପୂର୍ତ୍ତି ପାଳନ କରିବା। ଏ ପ୍ରକାରର ଆଧାର କରିକରି ଆମ ସରକାର, ରାଜ୍ୟ ସରକାର ତାଙ୍କ ସରକାରୀ ସ୍ତରରେ ବର୍ଷ ତମାମ ଉତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଆମେ ବର୍ଷ ତମାମ, ଗତ ଡିସେମ୍ବର ମାସରୁ ଆରମ୍ଭ ହେଇଥିଲା ଏ କାର୍ଯ୍ୟକ୍ରମ ଏବଂ ଏ ଚଳିତ ବର୍ଷ ଆଜି ହେଉଛି ଡିସେମ୍ବର ମାସ 27 ତାରିଖ। ଆଜି ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ଆମ କେନ୍ଦୁଝର ଜିଲ୍ଲାରେ ଆମେ ତାକୁ ଶ୍ରେୟ ଦେଉଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଏ ବର୍ଷର ଆମେ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଆକାରରେ ମଧ୍ୟ ନେଇଛୁ। ପୂର୍ବ ସରକାର ଯେଭଳି ଭାବରେ କୌଣସି ବରପୁତ୍ର ମାନଙ୍କୁ ସେ ପ୍ରକାରର ସମ୍ମାନ ଦଉନଥିବା ସ୍ଥଳେ ଆଜି ଆମ ସରକାର ସମସ୍ତ ବରପୁତ୍ର ମାନଙ୍କୁ ଆମେ ତାଙ୍କୁ ସମ୍ମାନ ଦେବା, ତାଙ୍କର ଜନ୍ମସ୍ଥାନରେ ଜନ୍ମ ଜୟନ୍ତୀ ପାଳନ କରିବା, ତାଙ୍କର ଜନ୍ମସ୍ଥାନକୁ ସ୍ମୃତିପୀଠ ହିସାବରେ ପ୍ରତିଷ୍ଠା କରିବା ଏବଂ ସେଠାରେ ଇଣ୍ଟରପ୍ରିଟେସନ ସେଣ୍ଟର ଏବଂ ତାହା ସହିତ ମ୍ୟୁଜିୟମ ପ୍ରତିଷ୍ଠା କରିବା, ତାଙ୍କର ସେ ଜନ୍ମସ୍ଥାନକୁ ଏକ ସୌନ୍ଦର୍ଯ୍ୟକରଣ କରିକରି ଏକ ସ୍ୱତନ୍ତ୍ର ଭାବେ ଏକ ସ୍ୱତନ୍ତ୍ରତା ଦେବା, ଏ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ଗତ କିଛି ଦିନ ପୂର୍ବରୁ ଆମ ରାଜ୍ୟ ସରକାରର କ୍ୟାବିନେଟରେ ମିଟିଂ ବସିଥିଲା ଏବଂ କ୍ୟାବିନେଟର ମିଟିଂରେ ଆମେ ସେଥିରେ କ୍ୟାବିନେଟ ବୈଠକରେ ଏହାକୁ ଆଲୋଚନା କରିକିରି ଯେ ଓଡ଼ିଶାର 25 ଜଣ ବରପୁତ୍ର ମାନଙ୍କର ଆମେ ସେମାନଙ୍କୁ ସମ୍ମାନ ଦେବା ଏବଂ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିବା ବରପୁତ୍ର ହିସାବରେ ଓଡ଼ିଶାର, ତାକୁ ଆମେ କ୍ୟାବିନେଟରେ ଅନୁମୋଦନ କଲୁ ଏବଂ ପ୍ରତ୍ୟେକ ଜନ୍ମସ୍ଥାନରେ ତାଙ୍କର ସ୍ମୃତିପୀଠକୁ ଆମେ ସେଠି ସ୍ମୃତିପୀଠ ହିସାବରେ, ତାଙ୍କ ଜନ୍ମସ୍ଥାନକୁ ସ୍ମୃତିପୀଠ ହିସାବରେ ଆମେ ଆଜି ସ୍ଥାପନା କରିବା ପାଇଁ ଯାଉଛନ୍ତି। ତାହା କ୍ୟାବିନେଟରେ ଆଜି ଅନୁମୋଦନ ଲାଭ କରିଛି। ଆଉ ସେଥିରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥାନ ସେଇ ରାଇରଙ୍ଗପୁର ଦାନବସ୍ତିରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜି ତାହା କ୍ୟାବିନେଟରେ ସେ ସ୍ଥାନକୁ ମଧ୍ୟ ଆପ୍ରୁଭାଲ, ସରକାରୀ ସ୍ତରରେ କ୍ୟାବିନେଟରେ ଆପ୍ରୁଭାଲ ଦିଆଯାଇଛି। ଇଏ ନିଶ୍ଚିତ ଭାବରେ ଏକ ଗୌରବ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ଖୁସିର କଥା। କାରଣ ନିଶ୍ଚିତ ଭାବରେ ଆଜି ଆମ ସରକାର ଆଦିବାସୀ ମାନଙ୍କ ପାଇଁ କାମ କରୁଛନ୍ତି ଏବଂ କେବଳ ସାନ୍ତାଳୀ ସମାଜର ଲୋକଙ୍କର ପାଇଁ କାମ କେବଳ କରୁନାହାନ୍ତି, ଅନ୍ୟ ସମସ୍ତଙ୍କର ପାଇଁ ମଧ୍ୟ, ସେ ହୋ ଭାଷା ହୁଅନ୍ତୁ, ମୁଣ୍ଡାରୀ, ଗଦବା, କୁଇ, ଓରାମ, ଏଇଭଳି ଅନେକ ଆଦିବାସୀ ଭାଷାର ପ୍ରସାର ପାଇଁ ମଧ୍ୟ ଆମ ସରକାର କାମ କରୁଛନ୍ତି।